ଜଗନ୍ନାଥ ଧାମରେ ଆପଣଙ୍କୁ ସ୍ୱାଗତ। କଳିଯୁଗର ପବିତ୍ର ଧାମ ହେଉଛି ପୁରୀ ଜଗନ୍ନାଥ ଧାମ ଓ ପୁରୀ ଜଗନ୍ନାଥ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ ଓ ଜଗନ୍ନାଥ ମନ୍ଦିର ହେଉଛି ସବୁଠାରୁ ପୁରାତନ ମନ୍ଦିର ମଧ୍ୟରୁ ଏକ ମନ୍ଦିର। ଏ ମନ୍ଦିରରେ ଏଭଳି କିଛି ରହସ୍ୟ ଅଛି, ଯାହା ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ବୁଝିପାରିନାହାନ୍ତି। ତାହେଲେ ଆସନ୍ତୁ ଜାଣିବା ପୁରୀ ଜଗନ୍ନାଥ ମନ୍ଦିରର କିଛି ରହସ୍ୟ କଥା। ଜଗନ୍ନାଥ ମନ୍ଦିର ପୁରୀ ଜିଲ୍ଲାର ମଧ୍ୟଭାଗରେ ଅବସ୍ଥିତ। ପ୍ରଥମ ରହସ୍ୟ ହେଉଛି ଜଗନ୍ନାଥ ମନ୍ଦିରର ଉପରେ ଉଡ଼ୁଥିବା ଧ୍ୱଜ। ଏହି ଧ୍ୱଜ ବହୁତ ରହସ୍ୟମୟ ଅଟେ, କାରଣ ଏହି ଧ୍ୱଜ ପବନ ବହୁଥିବାର ବିପରୀତ ଦିଗରେ ଉଡ଼େ। ଦ୍ୱିତୀୟ ରହସ୍ୟ ହେଉଛି ଦୁନିଆର ସବୁଠୁ ବଡ଼ ଉଚ୍ଚତା ମନ୍ଦିର ଓ ଏହି ମନ୍ଦିର 4 ଲକ୍ଷ ବର୍ଗ ଫୁଟରେ ଅଛି ଓ ଏହି ମନ୍ଦିରର ଉଚ୍ଚତା ପ୍ରାୟ 214 ଫୁଟ ଅଟେ। ଏହାର ରହସ୍ୟ ହେଉଛି, ଏତେ ବଡ଼ ମନ୍ଦିର ହୋଇ ମଧ୍ୟ ଏହାର ମନ୍ଦିର ଛାଇ କେଉଁଠି ପଡ଼େ ନାହିଁ। ଏହା ହେଉଛି ସବୁଠାରୁ ବଡ଼ ରହସ୍ୟମୟ କଥା। ତୃତୀୟ ରହସ୍ୟ ହେଉଛି ମନ୍ଦିରରେ ଲାଗିଥିବା ସୁଦର୍ଶନ ଚକ୍ର, ଯାହାକୁ ନୀଳଚକ୍ର ମଧ୍ୟ କୁହାଯାଏ। ଏହି ଚକ୍ର ଅଷ୍ଟଧାତୁରେ ନିର୍ମିତ। ଏହାର ରହସ୍ୟ ହେଉଛି, ଆପଣ ମନ୍ଦିର ଚାରିପଟେ କେଉଁଠି ବି ଥାଇକି ଦେଖିଲେ ଆପଣଙ୍କୁ ଆପଣଙ୍କ ସାମ୍ନା ପଟୁ ରହିଲା ଭଳି ଦେଖାଯିବ ଓ ଗୋଲ ଦେଖାଯିବ। ଆପଣ ଯେଉଁ ଦିଗରେ ରହି ଦେଖିଲେ ମଧ୍ୟ ସାମ୍ନା ପଟୁ ଥିବା ଭଳି ଦେଖାଯାଏ। ଚତୁର୍ଥ ରହସ୍ୟ ହେଉଛି, ଜଗନ୍ନାଥ ମନ୍ଦିର ଉପରେ କୌଣସି ବି ପକ୍ଷୀର ଉଡ଼ିବାର ଦେଖାଇବ ନାହିଁ। ସାଧାରଣତଃ ଜଗନ୍ନାଥ ମନ୍ଦିରକୁ ଛାଡ଼ିଦେଲେ ଅନ୍ୟ ମନ୍ଦିରମାନଙ୍କରେ ବହୁତ ପକ୍ଷୀମାନଙ୍କୁ ଦେଖିଥିବେ, କିନ୍ତୁ ଜଗନ୍ନାଥ ମନ୍ଦିରରେ ଆପଣ କୌଣସି ବି ପକ୍ଷୀମାନଙ୍କୁ ଉଡ଼ିବାର ଦେଖିବେ ନାହିଁ। ପଞ୍ଚମ ରହସ୍ୟ ହେଉଛି, ଦୁନିଆର ସବୁଠୁ ବଡ଼ ରୋଷେଇ ଘର ହେଉଛି ଜଗନ୍ନାଥ ରୋଷେଇ ଘର। ଏଠି 500 ରୋଷେଇଆ ଓ 300 ସହଯୋଗୀଙ୍କ ଜଗନ୍ନାଥ ମହାପ୍ରସାଦ ତିଆରି ହୁଏ। ଏଠି ପାଖାପାଖି ପ୍ରତିଦିନ 20 ଲକ୍ଷରୁ ବେଶୀ ଭୋଜନ କରନ୍ତି। କିନ୍ତୁ ସବୁଠାରୁ ବଡ଼ ରହସ୍ୟ ହେଉଛି, ଏ ମନ୍ଦିରରେ କିଛି ହଜାର ଲୋକଙ୍କ ପାଇଁ ରୋଷେଇ କଲେ ମଧ୍ୟ ଲକ୍ଷ ଲକ୍ଷ ପେଟ ଭରି ହୋଇଯାଇଥାଏ। ଲୋକ କମ୍ ଆସିଲେ ବି, ବହୁତ ଆସିଲେ ବି ପ୍ରସାଦ କେବେ ନଷ୍ଟ ହୁଏ ନାହିଁ କି ସର୍ଟ ପଡ଼େ ନାହିଁ। ଷଷ୍ଠ ରହସ୍ୟ ହେଉଛି, ଜଗନ୍ନାଥ ମନ୍ଦିର ବାହାରେ ସମୁଦ୍ରର ଶବ୍ଦ ଶୁଣାଯାଇଥାଏ। କିନ୍ତୁ ବିଶ୍ୱାସ କରିବେନି, ମନ୍ଦିର ଭିତରେ ପାଦ ଥୋଇବା ମାତ୍ରେ ହିଁ ଆପଣଙ୍କୁ ସମୁଦ୍ରର ଟିକେ ବି ଶବ୍ଦ ଶୁଭିବ ନାହିଁ। ସପ୍ତମ ରହସ୍ୟ ହେଉଛି ଜଗନ୍ନାଥଙ୍କ ନବକଳେବର, ମାନେ କଳେବରର ପରିବର୍ତ୍ତନ। ଏହି କଳେବର ଯେଉଁ ବର୍ଷକରେ ପଡ଼େ, ସେ ବର୍ଷରେ ଦୁଇଟି ଆଷାଢ଼ ପଡ଼ିବା ସ୍ୱାଭାବିକ ବା ଦ୍ୱିତୀୟ ଆଷାଢ଼ ତାକୁ କୁହାଯାଏ। ଜଗନ୍ନାଥ ପ୍ରତିମା ନୂଆ ତିଆରି କରାଯାଏ। ଏହାର ଆକାର ଓ ରୂପ ଏକା ଭଳି ଦେଖାଯାଏ। ଏହିପରି ଭାବେ ବହୁତ ରହସ୍ୟମୟ କଥା ଜଗନ୍ନାଥ ମନ୍ଦିରରେ ରହିଛି। ଏଭଳି ରହସ୍ୟମୟ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।